ନମସ୍କାର, ମୁଁ ଲକ୍ଷ୍ମୀ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଲକ୍ଷ୍ମୀ କୁକିଂକୁ। ଆଜି ଆମେ ଫୁଲକୋବି ଡେମ୍ଫ ତିଆରି କରିବା, ଯେଉଁଟାକି ପତ୍ର ଆମେ ନେବା ନାହିଁ, ଖାଲି ଫୁଲକୋବି ଡେମ୍ଫ ନେବା। ଆଉ ପତ୍ରକୁ ମୁଁ ପୁଣି ଥରେ ଗୋଟେ ଶାଗର ରେସିପି କରି ଛାଡ଼ିବି, ଆଉ ସେଥିପାଇଁ ମୁଁ ଶାଗକୁ ନେଉନାହିଁ, ଆଜି ଖାଲି ଫୁଲକୋବି ଡେମ୍ଫକୁ ନେଉଛି। ଆଉ ଫୁଲକୋବି ଡେମ୍ଫ କଞ୍ଚି କଞ୍ଚି ନେବା, ପାକଳ ଫୁଲକୋବି ନେବା ମାନେ ଡେମ୍ଫକୁ ନେବାନି, କଞ୍ଚି ଫୁଲକୋବି ଡେମ୍ଫ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ତାକୁ ଭାତ କିମ୍ବା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଫୁଲକୋବି ଡେମ୍ଫକୁ ପ୍ରାୟତଃ ଲୋକମାନେ ଫୋପାଡ଼ି ଦିଅନ୍ତି, କିନ୍ତୁ ତାକୁ ବି ରେସିପି ତିଆରି କଲେ ବହୁତ ସୁନ୍ଦର ରେସିପି ହୋଇଥାଏ, ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏହାକୁ ଯିଏ ଥରେ ଖାଇବ ସେ ସେକେଣ୍ଡ ଟାଇମ୍ ପୁଣି ଥରେ କରିକି ଖାଇବ। ଆଉ ଯେଉଁମାନେ ବି ଫୋପାଡ଼ି ଦେଉଛନ୍ତି ସେମାନେ ଏ ରେସିପିକୁ ଦେଖନ୍ତୁ, ଆଉ ଘରେ ଘରେ ନିହାତି ଟ୍ରାଏ କରନ୍ତୁ। ଏହାକୁ ଖାଇଲା ପରେ ସେକେଣ୍ଡ ଟାଇମ୍ ସେମାନେ କେବେ ବି ଆଉ ଫୁଲକୋବି ଡେମ୍ଫକୁ ଫୋପାଡ଼ିବେନି, ତିଆରି କରିବେ ନିଶ୍ଚିତ ଭାବରେ, ଆଉ ଖାଇବା ପାଇଁ କାହିଁକିନା ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ପ୍ରିୟର ରେସିପି ଖାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଏଇ ରେସିପିକୁ ତିଆରି କରନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ରେ ଲେଖି ଜଣାନ୍ତୁ। ଚାଲନ୍ତୁ ତାହେଲେ ଏବେ ଫୁଲକୋବି ଡେମ୍ଫକୁ ତିଆରି କରିବା ଆରମ୍ଭ କରିବା। ଦେଖନ୍ତୁ ଏଠି ଆମେ ପ୍ରଥମେ ଫୁଲକୋବିରୁ ସବୁ ଡେମ୍ଫକୁ ଖସେଇ ନେବା, ଆଉ କଞ୍ଚି କଞ୍ଚି ଫୁଲକୋବି ଡେମ୍ଫକୁ ଖସେଇବା। ଆଉ ଯାହାକି ମୁଁ ଖସେଇ ନେଇଛି ଆଉ ଭଲ ଭାବରେ ଧୋଇ ପରିଷ୍କାର କରିନେଇଛି, ଦେଖନ୍ତୁ ପୁରା ଭଲ ଭାବରେ ମୁଁ ପରିଷ୍କାର କରିଦେଇଛି। ଆଉ ସେଥିପାଇଁ ମୁଁ 3 କଞ୍ଚା ଲଙ୍କା, ଗୋଟେ ପିଆଜ ଆଉ ରସୁଣ, 2 ଟମାଟୋକୁ ନେଇଛି। ଫୁଲକୋବି ଶାଗକୁ ମୁଁ ପୁରା ଭଲ ଭାବରେ ଛୋଟ ଛୋଟ କାଟି ନେଇଛି, ଟମାଟୋକୁ କାଟି ନେଇଛି, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ କାଟି ନେଇଛି, ଜିରା 1 ଚାମଚ, ସୋରିଷ 1 ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଆମେ ପ୍ରେସର୍ କୁକର୍ରେ ଫୁଲକୋବି ଡେମ୍ଫକୁ ସବୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାକୁ କଭର୍ ଦେଇ ହାଲକା ପାଣି ଦେଇଦେବା, ଆଉ ତାକୁ କଭର୍ ଦେଇ 2 ସିଟି ମାରି ଆସିବା ଯାଏଁ ଅପେକ୍ଷା କରିବା। ଲୁଣ ଦେଇସାରିଲା ପରେ ଆମେ ଟିକେ ଗୋଳେଇ ନେବା। ଏବେ ପ୍ରେସର୍ କୁକର୍କୁ ମିଡ଼ିୟମ୍ ଫ୍ଲେମ୍ରେ 3 ହୁଇସିଲ୍ ଆସିବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ 2 ହୁଇସିଲ୍ ଆସିଯାଇଛି, ଏବେ 3 ହୁଇସିଲ୍ ଆସିଯାଇଛି। ଏବେ ଇଣ୍ଡକ୍ସନ୍କୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ କୁକର୍ ଖୋଲିଲା ପରେ ଆମର ଶାଗ ଭଲ ଭାବରେ ଡେମ୍ଫ ଗୁଡ଼ିକ ସିଝି ଯାଇଛି, ଆଉ ପାଣି ବି ଭଲ ଭାବରେ ମରିଯାଇଛି, ସେଠି ପାଣି ଆଉ ନାହିଁ। ଏବେ କଡ଼େଇ ବସେଇ ନେବା, ଆଉ ସେଥିରେ ତେଲ ଦେଇଦେବା, ତେଲକୁ ଗରମ ହେବା ପାଇଁ ଅପେକ୍ଷା କରିବା। ତେଲ ଗରମ ହେଇଗଲାଣି, ସେଥିରେ ଏବେ ସୋରିଷ ଦେଇଦିଅନ୍ତୁ, ଜିରା ଦେଇଦିଅନ୍ତୁ, ଆଉ ଜିରା ଆଉ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦିଅନ୍ତୁ। ଦେଖନ୍ତୁ ଫୁଟିଗଲାଣି, ଏବେ ସେଥିରେ ଆମେ ବାକି ଗୁଡ଼ିକ ଦେବା, ପିଆଜ ଦେଇଦିଅନ୍ତୁ, କଞ୍ଚା ଲଙ୍କା, ରସୁଣ, ଏସବୁକୁ ଭଲ ଭାବରେ ହାଲକା ଭାଜି ନିଅନ୍ତୁ। ଏବେ ଆମେ ଟମାଟୋକୁ ଦେଇଦେବା, ଆଉ ଏହାକୁ ମଧ୍ୟ ଭଲ ଭାବରେ ଭାଜି ନେବା, ଯେପରିକି ଟମାଟୋ ପୁରା ଗଲିଯାଏ, ସେଥି ମାନେ ମିଶିଯିବ ଯେମିତିକା। ହାଲକା ଲୁଣ ଦେଇଦେବା, ଯାହାକି ଭଲ ଭାବରେ ଟମାଟୋ ଭାଜି ହେଇଯିବ। ଭଲ ଭାବରେ ଟମାଟୋ ଭାଜି ହେଇଗଲାଣି, ଟମାଟୋ ପୁରା ମିଶିଯାଇଛି ଆଉ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଫୁଲକୋବି ଡେମ୍ଫକୁ ଦେଇଦେବା, ଯେଉଁଟାକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା, ଆଉ ଭଲ ଭାବରେ ତାକୁ ମିଶେଇ ନେବା। ଭଲ ଭାବରେ ମିଶେଇ ନେଇଛି, ଏବେ ଭଲ ଭାବରେ ଭଜା ହେଇଯାଇଛି। ଆଉ ଏବେ ଆମେ ତାକୁ ପ୍ଲେଟ୍ରେ ଗୋଟେ ସର୍ଭ କରିନେବା। ଏହାକୁ ଗରମ ଗରମ ଭାତ ସହିତ କିମ୍ବା ପଖାଳ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ଆଉ ବହୁତ ଭଲ ଲାଗିଥାଏ ମଧ୍ୟ। ଏହି ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ଆଉ ମୋତେ କମେଣ୍ଟ ସେକ୍ସନ୍ରେ ଲେଖି ଜଣାନ୍ତୁ କିପରି ଲାଗିଲା। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ।